ଜୟ ଜଗନ୍ନାଥ। ତ ଜଗତର ନାଥ ଜଗନ୍ନାଥ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛି, ତାଙ୍କରି ଦର୍ଶନ, ତାଙ୍କରି ନାମ ଯଦି ଆମେ ଥରେ ମାତ୍ର ନେବା ନା, ତାହେଲେ ମଣିଷ ଜୀବନର ସବୁ ଦୁଃଖ, ସବୁ କଷ୍ଟ ଆଜ୍ଞା ଦୂର ହେଇଯିବ। ତ ଆସନ୍ତୁ ଟିକିଏ ବୁଲିଯିବା ଜଗନ୍ନାଥ ମନ୍ଦିରର ପରିକ୍ରମା କରିବା, ଚତୁଃପାର୍ଶ୍ୱ ଦେଖିବା କେମିତିଆ ଜଗନ୍ନାଥଙ୍କ ଜଗାର ମନ୍ଦିର, ଜଗାର ଘର ଆଜି ନୂଆ ରୂପରେ ସଜେଇ ହେଇଛି। ତ କେମିତି ଲାଗୁଛି ତ ଦେଖିଲେ ମନ ଲୋଭ ହେଇଯିବ, କାରଣ ଜଗା ଯେଉଁଠି ଅଛି ନା, ତା ଘରଟା ବି ସେଇ ରକମ। ସତରେ ଜଗା ଯେମିତି ନୂଆ ପ୍ରକାର ସଜେଇ ହେଇଛି, ଜଗା ଯେମିତି ନୂଆ ପ୍ରକାର ଲାଗୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୂଆ ରୂପରେ, ନୂଆ ରଙ୍ଗରେ ସୁଶୋଭିତ ହେଇଛି ଜଗନ୍ନାଥ ମନ୍ଦିର। ଦେଖିଲେ ମନ ଲୋଭ ହେଇଯିବ। ପ୍ରକୃତରେ ଜଗାର ମନ୍ଦିର ଆଜି କେତେ ବଡ଼ ସୁନ୍ଦର ଲାଗୁଛି। ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ତାଙ୍କରି ନାମ, ତାଙ୍କରି ଧ୍ୟାନ, ତାଙ୍କରି ମନ୍ଦିରରେ ଚତୁଃପାର୍ଶ୍ୱ ଆଜି ଶବ୍ଦରେ ପୁରା ଉତ୍ସାହିତ ହେଇଯାଉଛି। ତେଣୁ ଜଗନ୍ନାଥ ମନ୍ଦିର ଯେ ନୂଆ ରୂପରେ ସଜେଇ ହେଇଛି, ସବୁଠାରୁ ଗୋଟିଏ କଥା ହେଉଛି, ଏ ଦୃଶ୍ୟ ଆପଣ ନିଜେ ଆଖିରେ ନ ଦେଖିଲେ ହିଁ ବିଶ୍ୱାସ କରିପାରିବେନି। ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚୟ ଅନୁଭବ କରିପାରିଥିବେ ଯେ ପ୍ରକୃତରେ ଏଇ ରକମ ଦୃଶ୍ୟ ଦେଖିଲେ ନା ମନ ପୁରା ଲୋଭେଇଯିବ ଆଜ୍ଞା। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।